ଯେତେବେଳେ ତାକୁ ଦେଖୁ ତ ଥିଲି ସେ ତ ଜମା ପାଠ ପଢୁ ନଥିଲା ମୁଁ କଣ କରିବି ତା ଭବିଷ୍ୟତଟା ମତେ ଅନ୍ଧାର ଲାଗୁଛି ହେଲେ ସେ ତ ଖାଲି ଫୋନ କେଞ୍ଚୁଛି କୋଡ଼ିଆ ବାଡ଼ି ପୋଡ଼ା ଛାଡ଼ା କିଆ କେତେ କ'ଣ ମୁଁ ତାକୁ ଶୋଧିଦେଲି ହେଲେ ତାକୁ ଫରକ ଜମା ପଡୁନି ତ ତାକୁ ଫରକ ପଡୁନି ହେ ଭଗବାନ ମୁଁ କ'ଣ କରିବି ତାକୁ ମୁଁ କହିଲି ପାଠ ନ ପଢିଲେ ତୁ ଦାଣ୍ଡରେ ଭିକ ମାଗିବୁ ताटिया धरिकी जा पळा मो घरू बाहरकू पळा रे तुही हायरे जगणी खिया जा पाठ पढ़िबु रे नहले तोर फोनटाकू मु आजी भांगी देबी जा पाठ पढ़िबु जा।